ନିଶ୍ଚିତ ରୂପେ କେବଳ ଏ ସାମ୍ପ୍ରତିକ ସମୟ ନୁହଁ, ପୂର୍ବରୁ ମଧ୍ୟ ଗୁରୁତ୍ୱ ବହନ କରୁଥିଲା, ଭବିଷ୍ୟତରେ ମଧ୍ୟ ବହନ କରିବ। ଏବଂ ଯେଉଁପରି ଭିଜନ ରଖିକି ଏଇଟା କରାହେଉଛି ଏବଂ ଯେଉଁମାନେ ସ୍ପିକର୍ସ ମାନେ ଆସୁଛନ୍ତି ଭାରତବର୍ଷରୁ ବିଭିନ୍ନ କ୍ଷେତ୍ରରେ ସେମାନେ ତାଙ୍କ ସୁନାମ ଅର୍ଜନ କରିଛନ୍ତି, ତାଙ୍କୁ ଆମ ଓଡ଼ିଆ ଲୋକ ଶୁଣିବା ଏବଂ ଅବଗତ ହେବା ଏବଂ ଏ ଡିସ୍କସନ୍ ଭାଗ ନେବା ନିହାତି ଆବଶ୍ୟକତା ଅଛି। ଏବଂ ମୁଁ ଧନ୍ୟବାଦ ଜଣାଉଛି ଓଟିଭିକୁ ଯେ ଫୋରସାଇଟ୍ ମାଧ୍ୟମରେ ଆମେ ଏଜୁକେଟେଡ଼ ହେଉଛି ଏବଂ ନ୍ୟାସନାଲ୍ ଇସୁ ଉପରେ ଗୋଟେ ନଜର ପଡ଼ିପାରୁଛୁ।